मूकं करोति वाचाल पङ्गु लङ्घयते गिरि यत्कृपा तमहं वन्दे परमानन्द माधव। ब्रह्मानन्द सुधाधारा प्लावित मुखमण्डलं वन्दे त्वां करुणा सिन्धु ଚିନ୍ମୟ ପୁରୁଷୋତ୍ତମ। ପରମ ପ୍ରେମମୟ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କର ରାତୁଳ ଚରଣରେ କୋଟି କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରେ। ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କର ରାତୁଳ ଚରଣରେ କୋଟି କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରେ ଏବଂ ଏଇ 4 ନମ୍ବର ଜୋନ୍ର ଆଜି ଦ୍ୱାଦଶ ଦିବସରେ ଉପନୀତ ଆମର ଶ୍ରାବଣ ପରିକ୍ରମା, ଯେଉଁ ପବିତ୍ର ମାତୃ ସମ୍ମିଳନୀ ଏଯାବତ୍ ଅନୁଷ୍ଠିତ ହେଇ ଆସିଛି ବିଭିନ୍ନ ଭଜନ କୀର୍ତ୍ତନ ମାଧ୍ୟମରେ, କୋରସ୍ ମାଧ୍ୟମରେ। ତେଣୁ ଏଇ ଯେଉଁ ସୁନ୍ଦର ପରିଚାଳନା ହେଉଛି, ମୋର ପରିଚାଳନାର ଦାୟିତ୍ୱରେ ଅଛନ୍ତି ମୋର ସମ୍ମାନୀୟ ଶ୍ରଦ୍ଧେୟା ଚକ୍ରମା, ତାଙ୍କୁ ମୋର ରାନନ୍ଦୀ ଜୟଗୁରୁ, ତଥା ଉପସ୍ଥିତ ମୋର ସମସ୍ତ ସୀମନ୍ତିନୀମାନେ, ଭକ୍ତିମତୀ ମାଆମାନେ, ମୋର ଜଗତ ଜନନୀଙ୍କର ସମସ୍ତେ ଅଂଶବିଶେଷ ମୋର ମାଆମାନଙ୍କୁ ଜୟଗୁରୁ ନିବେଦନ ପୂର୍ବକ ପ୍ରଣାମ ନିବେଦନ କରେ। ତା ସହିତ ଉପସ୍ଥିତ ମୋର ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀବୃନ୍ଦ ଏବଂ ମୋର ଗୁରୁ ଭ୍ରାତାମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ରାନନ୍ଦିତ ଜୟଗୁରୁ ନିବେଦନ କରେ। ଖୁବ୍ ଭବ୍ୟ ସମାରୋହ ସମସ୍ତଙ୍କୁ ଇଷ୍ଟମୟ କରି ତୋଳିଛି। ସାଜସଜ୍ଜା, ସମସ୍ତଙ୍କର ଉପସ୍ଥିତି, ସମସ୍ତ କିଛି ସମସ୍ତଙ୍କ ଇଷ୍ଟ ଭାବନାରେ ଭାବାୟିତ କରି ତୋଳିଛି। ତେଣୁ ମୋର ସୌଭାଗ୍ୟ, ମୋର ଏଇ ଲିପିମା, ତା ସହିତ ମୋର ମା ଅଛନ୍ତି, ନାଁଟି ମନେ ପଡ଼ୁନି, ତାଙ୍କର ଭଲ ପାଇବା ଆଉ ତାଙ୍କର ଉତ୍ସାହରେ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ। ଦୟାଲଙ୍କର ଦୟାରୁ ମଧ୍ୟ ଏଇଠି ତାଙ୍କ କଥା ଦ୍ୱିପଦ କହିବା ପାଇଁ ମୋର ସୌଭାଗ୍ୟ। ଆପଣମାନେ ମୋ ଠାରୁ ବୁଦ୍ଧିମତୀ। ମୋର ପୂର୍ବବର୍ତ୍ତୀ ମା ଲିପିମା ସୁନ୍ଦର ଭାବେ କହିଗଲେ ଠାକୁରଙ୍କର ଲୀଳା କାହାଣୀ, ବଡ଼ ମାଆଙ୍କର ଲୀଳା କାହାଣୀ ସୁନ୍ଦର ଭାବେ କହିଲେ। ଆଉ ଆପଣମାନେ ବି ଉପସ୍ଥିତ ସମସ୍ତେ ହୃଦୟରେ ଭରପୁର ଭକ୍ତି ଭାବ ନେଇକିରି ଅଛନ୍ତି। ସମସ୍ତେ ବହୁତ କିଛି ନା କିଛି ସମସ୍ତେ ଜାଣନ୍ତି। ଆପଣମାନେ ମୋ ଠାରୁ ବୁଦ୍ଧିମତୀ, କିନ୍ତୁ ମୋତେ ଗୋଟେ ଧାରାରେ, ଗୋଟେ ଫର୍ମାଲିଟି, ଗୋଟେ ନିୟମ ଅନୁସାରେ ମୋତେ ଗୋଟେ ଆଜି ଛିଡ଼ା କରାଯାଇଛି, ସୁଯୋଗ ଦିଆଯାଇଛି। ସେଥିପାଇଁ ମୋର ବଡ଼ ସୌଭାଗ୍ୟ। ଦୁଇ ପଦ ଯାହା ମନକୁ ଆସିବ ସେଇଭଳି ଭାବେ ପ୍ରଭୁଙ୍କ ଦୟାରୁ ରଖିବି। ପ୍ରଥମେ ତ ଆପଣମାନଙ୍କର ଏଇ ଯେଉଁ ଭଜନ କୀର୍ତ୍ତନ ଭିତରେ ଯେଉଁ ସୁନ୍ଦର ଭାବ ସୃଷ୍ଟି ହେଇଛି, ଆପଣମାନଙ୍କର ଉପସ୍ଥିତି ଠାକୁରଙ୍କୁ ଆକର୍ଷିତ କରିଛି। ଠାକୁରଙ୍କ ଆକର୍ଷଣରେ ଆପଣମାନେ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଠାକୁରାଭିମୁଖୀ ହେଇ ବସିଛନ୍ତି। ମନ ଭିତରେ ଯଦି ସେଇ ଭକ୍ତି, ଶ୍ରଦ୍ଧା, ସ୍ନେହ, ନିଷ୍ଠା ନଥାନ୍ତା, ଆମେ ଏଠି ବସିପାରିନଥାନ୍ତେ। ଦ୍ୱିତୀୟ ତାଙ୍କ ଦୟା। ଗୋଟେ କଥା ମନେ ଅଛି, ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର କଥା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗଣାଚ ଦୁକୁଳା ଚୌରମ ସମସ୍ତ ଜୀବନ ମାନେ ଅପକର୍ମ ଚୌରମ, ସେଇଟା ଗୋଟେ ଅଛି, ଜନ୍ମାର୍ଜିତ ପାପ ଚୌରମ ଆଉ ଚୌର ମାନଙ୍କର ଅଗ୍ରଗଣ୍ୟ, ଚୌରାତି ଚୌର ଅଗ୍ରଗଣ୍ୟ ପୁରୁଷଂ ନମାମି। ଠିକ୍ ଭାବରେ ଏଇଭଳି କହି ହେଲାନି। ତେଣୁ ଯିଏ ଜନ୍ମ ଜନ୍ମର ପାପ ଯେ ଚୋରି କରନ୍ତି, ସେ ପ୍ରସିଦ୍ଧ ଚୋର, ବ୍ରଜରେ ପ୍ରସିଦ୍ଧ ସେ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ, ଯିଏ ବ୍ରଜରେ ପ୍ରସିଦ୍ଧ ଥିଲେ ଲବଣୀ ଚୋର, ଗୋପାଙ୍ଗନା ମାନଙ୍କର ଦୁକୁଳ ବସ୍ତ୍ର ଚୋରି କରିଥିଲେ। ତା ସହିତ ଗୋପାଙ୍ଗନା ମାନଙ୍କ ମନ ଚୋରି କରିଥିଲେ, ହୃଦୟକୁ ଚୋରି କରିଥିଲେ। ତା ସହିତ ଜନ୍ମ ଜନ୍ମର ପାପକୁ ମଧ୍ୟ ସେ ଚୋରି କରନ୍ତି। ତେଣୁ ଜନ୍ମ ଜନ୍ମ ଅର୍ଜିତ ପାପ ଯିଏ ଖଣ୍ଡନ କରନ୍ତି, ଯିଏ ଚୋରି କରି ନିଅନ୍ତି, ଆମକୁ ପରିବର୍ତ୍ତିତ କରିଦିଅନ୍ତି, ସେ ଚୌରର ଅଗ୍ରଗଣ୍ୟ। ଆଜି ଠାକୁର ଆସିଛନ୍ତି ଅନୁକୂଳ ଚନ୍ଦ୍ର, ଆମ ଜନ୍ମ ଜନ୍ମର ପାପକର୍ମକୁ ଧୋଇ ଦେଇ ଆମକୁ ମୁକ୍ତ କରି ଆଜି ସେଇ ବିମଳ ଆନନ୍ଦ ପ୍ରଦାନ କରିଛନ୍ତି, ତାଙ୍କ ଶ୍ରୀଚରଣରେ ସ୍ଥାନିତ କରିଛନ୍ତି। ପରମ ସୌଭାଗ୍ୟ। କହନ୍ତି ସତ୍ୟ ଯୁଗରେ ଥିଲେ ତପି, ତ୍ରେତୟା ଯୁଗରେ ଥିଲେ କପି, ଦ୍ୱାପର ଯୁଗରେ ଥିଲେ କପି, ଆଉ ବର୍ତ୍ତମାନ ଆମେ ତ ପାପି ଅଛୁ। କିନ୍ତୁ ଆମକୁ ସେ ଆମର ସର୍ବବିଧ ଜନ୍ମ ଜନ୍ମର ପାପକର୍ମକୁ ଧୌତ କରି ଆଜି ତାଙ୍କର ଚରଣାଶ୍ରିତ କରିଛନ୍ତି। କିଛି ଜ୍ଞାନକୁ ସବୁ ଗୋଟେ ପଟେ ରଖିଦିଅନ୍ତୁ, ସବୁ ଜ୍ଞାନକୁ ରଖିଦିଅନ୍ତୁ ଗୋଟେ ପଟେ। ଏଇ ଯେଉଁ ବିମଳ ଆନନ୍ଦଟିକୁ ଦେଖିଲେ, ଏ ଆନନ୍ଦ କ'ଣ ବାଟ ଗଲା ଲୋକ ପାଇବେ? ଏଇ ଯେଉଁ ଭଜନ କୀର୍ତ୍ତନର ଯେଉଁ ଆନନ୍ଦ, ମା ମାନଙ୍କର ଯେଉଁ ସ୍ନେହ ସମ୍ଭାଷଣ, ମନର ଯେଉଁ ଭାବ, ହୃଦୟଟାକୁ ଦେଖିଲେ, ମୁହଁକୁ ଦେଖିଦେଲେ ହୃଦୟର ଭାବ ଉଛୁଳି ଉଠୁଛି। ୟାଠୁ ଅଧିକ ଧନ ସମ୍ପତ୍ତି ଆଉ ବୋଧେ କାହାରି ନାହିଁ। ଆଜି ଯେଉଁ ଭରପୁର ଭାବ ନେଇକିରି ଆମେ ଯିବା, ନିଶ୍ଚିତ ଭାବେ ସେ ଭାବ ସମ୍ପତ୍ତି ଆଉ କାହାଠୁ ପାଇବାନି। ଆମ ଭିତରେ ପରିବର୍ତ୍ତନଟା ହେଲା କେମିତି? ଆମେ ଏଭଳି ନଥିଲେ। ନିଶ୍ଚିନ୍ତ ଭାବେ କେହି ବି ସ୍ୱତଃ ପ୍ରବୃତ୍ତ ଭାବେ ଦୀକ୍ଷା ନେଇନଥିବେ। କେହି କାହା ପ୍ରରୋଚନାରେ, କିଏ ଡାକି ଆଣିଥିବ, କିଏ ରୀତିକ ଦାଦା ଡାକି ଆଣି ବସେଇ ଦେଇଥିବେ, ଏମିତି ଆମେ ଦୀକ୍ଷା ନେଇଛେ। କିନ୍ତୁ ତାରି ଭିତରେ କରୁ କରୁ ଅଭ୍ୟାସ ବଳେ ଶିଶୁ ଯଥା, ଆମେ ଯେମିତି ଅଭ୍ୟାସ ବଳରେ କରୁ କରୁ ନ ଜାଣୁ ନ ବୁଝୁ, ବୁଝ ନ ବୁଝୁ ପଢ଼ ଗୀତା, ନ ବୁଝୁ ନ କରୁ, ଏଇ କରିବା ଭିତରେ ଯେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ, ସବୁ ତାଙ୍କରି ଦୟାରୁ ଆମ ଭିତରେ ଏ ପରିବର୍ତ୍ତନଟି ସମ୍ଭବ ହେଇଛି। ଆପଣ ସେ ସମ୍ବାଳୁଆ ଟିକେ ଦେଖନ୍ତୁ, ସମ୍ବାଳ ଯେ କି କଦାକାର, କିନ୍ତୁ ସେ ରହିକିରି ଭିତରେ ଖୋଳ କରି ପିଉପ ଭିତରୁ ଯେତେବେଳେ କିଛି ଦିନ ଅତିକ୍ରମ କରି ତାରି ଭିତରେ ରହି ସମ୍ବାଳୁଆ ପ୍ରଜାପତିଟି ସୁନ୍ଦର ପ୍ରଜାପତିଟି ହେଇକି ଉଡ଼ିଯାଏ, ତାର ସୌନ୍ଦର୍ଯ୍ୟ ସମ୍ବାଳର ସୌନ୍ଦର୍ଯ୍ୟକୁ ଅତିକ୍ରମ ମାନେ ତୁଳନା କରନ୍ତୁ। ଆଉ ଗୋଟେ କଥା ମନେ ପଡ଼େ, ଗୋଟେ ମୁଁ କହେ ଏଇ କଥାଟି, ଗୋଟେ ମୂର୍ତ୍ତିକାର କଥା। ଜଣେ ମୂର୍ତ୍ତିକାର ଥିଲେ, ପ୍ରସିଦ୍ଧ ମୂର୍ତ୍ତିକାର, ଖୁବ୍ ସୁନ୍ଦର ତାଙ୍କର କଳା ନୈପୁଣ୍ୟତା ହାତରେ ରହିଛି ଆଉ ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରନ୍ତି, ଯେଉଁଟାକି ଜନମାନସକୁ ମୋହିତ କରେ। ତ ଏଇଭଳି ଦି ଜଣ ଦର୍ଶକ ତାଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କହୁଛନ୍ତି, ମହାଭାଗ, ଆପଣଙ୍କ ହାତରେ ଖୁବ୍ ଚାତୁରୀ ଅଛି। ନା କ'ଣ କେମିତି? ନା ହଁ, ଦେଖନ୍ତୁ କେଡ଼େ ସୁନ୍ଦର ମୂର୍ତ୍ତି କରିଛନ୍ତି, ଆଉ ଆପଣଙ୍କର ଭିତରେ ସେ ନୈପୁଣ୍ୟତା ନଥିଲେ ଆପଣ ଏଡ଼େ ସୁନ୍ଦର କରିପାରିନଥାନ୍ତେ। ସେଠୁ ସିଏ କହୁଛନ୍ତି, ମୋ ଠାରେ କିଛି ନାହିଁ। ଦେଖନ୍ତୁ, ସିଏ କହୁଛନ୍ତି ମୋ ଠାରେ କିଛି ନାହିଁ, ତାହେଲେ କୋଉଠି ଅଛି? ନା ସବୁ ଏଇ ପଥର ଭିତରେ ଥିଲା, ସବୁ ଏଇ ପଥର ଭିତରେ ଥିଲା। ମୁଁ କ'ଣ କରିଛି? ତାକୁ ଦେଖୁ ଦେଖୁ ତା ଭିତରର ଯୋଉ କ'ଣଟା ସମ୍ଭାବ୍ୟ ମୂର୍ତ୍ତିଟା ମୋ ମନରେ ଫୁଟି ଉଠେ, ସେଇ ସମ୍ଭାବ୍ୟ ମୂର୍ତ୍ତିଟାକୁ ରୂପ ଦେବାକୁ ଯାଇ ଅନାବଶ୍ୟକ ପଥର ଗୁଡ଼ିକ ସବୁ ମୁଁ ହାଣି ବାହାର କରିଦିଏ। ଅନାବଶ୍ୟକ, ଦେଖନ୍ତୁ, ପଥରରେ ଯୋଉ ଥିବା ଅନାବଶ୍ୟକ ଖଣ୍ଡ ଗୁଡ଼ିକ ମୁଁ ନିହାଣରେ ଖୋଳି ଖୋଳି ବାହାର କରିଦିଏ, ଆବଶ୍ୟକ ଗୁଡ଼ିକ ଥାଏ, ତାକୁ ସେ ସୁନ୍ଦର ରୂପଟି ବାହାରି ଆସେ। ଆମର ଅବସ୍ଥା ସେଇଆ। ଆମ ଭିତରେ ଠାକୁର ତ କାହା ସମସ୍ତେ ସେ ବୈଶିଷ୍ଟ୍ୟ ପାଳି, ପ୍ରତ୍ୟେକଙ୍କ ଭିତରେ ବୈଶିଷ୍ଟ୍ୟ ରହିଛି, କାରଣ ସେ ବୈଶିଷ୍ଟ୍ୟ ପାଳି ଆପୁର ଏମାଣ, ସବୁ ସମସ୍ତଙ୍କର ଯେ ପୂରଣ କରନ୍ତି। ତେଣୁ ସମସ୍ତଙ୍କୁ ପୂରଣ କରନ୍ତି, ତା ସହିତ ସମସ୍ତଙ୍କ ବୈଶିଷ୍ଟ୍ୟକୁ ବିକଶିତ କରାନ୍ତି। ସମସ୍ତଙ୍କ ଭିତରେ ଯିଏ ଗାଉଥିଲେ, ବଜାଉଥିଲେ, କହିଥିଲେ ଠାକୁରଙ୍କ କଥା, ସମସ୍ତେ ତ କହିପାରୁନଥିଲେ। ଆଜି ଦେଖନ୍ତୁ ସମସ୍ତେ, ସମସ୍ତଙ୍କ ଭିତରେ ଜାଗରୂକତା ଆସିଛି, ସମସ୍ତଙ୍କ ଭିତରେ ସେ ବୈଶିଷ୍ଟ୍ୟଟାକୁ ସେ ବାହାର କରି ଆଣିଛନ୍ତି। ଆଉ କ'ଣ ଦୂରେଇ ଯାଇଛି? ଯୋଉ ଖରାପ ଗୁଣ ଗୁଡ଼ିକ। ନିଶ୍ଚିନ୍ତ ଭାବେ ଭଲ ରହିଲେ ଖରାପ ଅନ୍ତର୍ହିତ ହେବ, ଆଉ ଖରାପ ରହିଲେ ଭଲ ତ ଆସିପାରିବନି, ଗୋଟିଏ ଜିନିଷ ରହିବ। ତେଣୁ ଆମ ଭିତରେ ଥିବା ଭଲ ଜିନିଷ ଗୁଡ଼ିକ ଆଜି ବିକଶିତ ହେଇଛି। এই ପରିବର୍ତ୍ତନ, ଏଇ ଟ୍ରାନ୍ସଫର୍ମେସନ, ଗୋଟେ ବାହ୍ୟିକ, ଗୋଟେ ଅନ୍ତର୍ନିହିତ ପରିବର୍ତ୍ତନ ଯଦି ହୁଏ। ଠାକୁର ପୁରା ଚିଠି ଲେଖିଥିଲେ ବଡ଼ ମାଆକୁ, ଜଗତ ପର୍ବର ପରିବର୍ତ୍ତନଶୀଳ, ଜଗତଟା ହିଁ ପରିବର୍ତ୍ତନଶୀଳ, କୋଉଟା ସ୍ଥାୟୀ ନୁହେଁ। କିନ୍ତୁ ସ୍ଥାୟୀ କେବଳ ଆମେ ନିଜକୁ ତାଙ୍କ ପାଖରେ ସମର୍ପିକିରି ନିଜ ମନଟାକୁ ସ୍ଥିର ରଖିବା। ଆଉ ମାଆଙ୍କୁ ତ ବିଭିନ୍ନ ଉପଦେଶ ଛଳରେ କହିଥିଲେ, ଗୁରୁ ଗୁରୁଜନମାନଙ୍କୁ ମନକୁ ଦୁଃଖ ଦେଲା ଭଳିଆ କଥା କହିବନି, ସମସ୍ତଙ୍କୁ ପ୍ରାଣ ଭରି ସେବା କରିବ, ମନରେ ଇଷ୍ଟଙ୍କୁ ରଖିବ, ଏଇଭଳି ସବୁ ଲେଖିକିରି ଆପଣମାନେ ଜାଣିଛନ୍ତି ଠାକୁର ଏଭଳି ମାଆଙ୍କୁ ଲେଖିଥିଲେ। It's ସେଇଭଳି। finally done. 2 weeks ଯେ ଆମ later, ଭିତରେ window ସେଇ into ଯୋଉ OBS box chat ପରିବର୍ତ୍ତନଟା ଆସିଛି, functionality without having to ସେ keep track of ପରିବର୍ତ୍ତନଟା ମୁଁ separate ଯୋଉ chat କହିଲି ଦି window, ପ୍ରକାର, ଗୋଟେ and so ବାହ୍ୟିକ, that all my ଗୋଟେ stream monitoring ଅନ୍ତର୍ନିହିତ। related items were ଗୋଟେ ଦୈହିକ, just set ଗୋଟେ to one ମାନସିକ। monitor and window. ଠିକ ଅଛି, ଆମେ Installing the ଆଜି ସବୁ plugin is the ଜାଣୁଛୁ same as most ଆମ other done. ଭିତରର Restart OBS ଜାଗରୂକତା and you should ଆସିଛି, be ଆମ up three. ବେଶ Once ପରିପାଟି that's BS କଥାବାର୍ତ୍ତା ସବୁ installation ପରିବର୍ତ୍ତନ directory, ହେଇଛି। once BS installation ମନ ଭିତରେ କଣ ସେଇ ତାଳ ଦେଇକି ପରିବର୍ତ୍ତନ ହେଇଛି କି? directory, ଠାକୁର ଏଇଠି ଚାହାନ୍ତି ମନଟାକୁ ତମେ ପରିବର୍ତ୍ତିତ that's କରିବ a one କେତେବେଳେ? monitor and window. Installing the plugin ମନଟା is the ସେଇ same ତାଳ as most ଦେଇ other OBS ସେଇ ନ୍ୟାୟରେ plugins. You download the files and throw ପରିବର୍ତ୍ତନ them into the କରିବାକୁ main ପଡ଼ିବ। OBS installation ମନ କିନ୍ତୁ directory. ଆମର Once ସହଜରେ that's done, ପରିବର୍ତ୍ତିତ restart ହୁଏ ନା। OBS and you should be all set. ସମୟ ଲାଗିବ। Just a disclaimer, ଠାକୁର this ତ is my ଠାକୁର ତ first ସବୁବେଳେ OBS positive. plugin and କୌଣସି publicly କଥାକୁ released negative ଗୁଡ଼ା project. ହେଇପାରିବନି ବୋଲି ନାହିଁ ନା, କହିନାହାନ୍ତି ନା, ଶବ୍ଦ ହିଁ ତାଙ୍କର ନାହିଁ ଅଭିଧାନରେ। ତେଣୁ ହେଇପାରିବନି ବୋଲି ନୁହେଁ, ସମ୍ଭବ। କିନ୍ତୁ ଆମ ଭିତରେ କିନ୍ତୁ ସେ ନେଗେଟିଭ ଜିନିଷ ଗୁଡାକ ଏବେ ବି ଭରପୁର ହେଇକିରି ଅଛି। କିଏ କହିବ, ଯଦି ଆମେ ସାଧନା ନ କରିବା, ଯଦି ସେ ଇଷ୍ଟ ପଥରେ ନ ମା କହୁଥିଲେ, ଯୋଉ ଭଜନଟି ଗାଉଥିଲେ ମାଙ୍କର, "ତୁମ ହାତ ଧରି ମୁଁ ଚାଲି ଶିଖିଛି", ତାଙ୍କୁ ତ ଅନୁସରଣ କରି ଆମେ ଚାଲିବା ଶିଖିଛୁ, ଜୀବନଟାକୁ ଜୀବନୀୟ କରିଦେଇଛୁ। କିନ୍ତୁ ଆମ ଭିତରେ ଏବେ ବି ସୁପ୍ତ ଅବସ୍ଥାରେ ରହିଛି। ବିଲୁଅ ମଙ୍ଗଳର ଗପ ଆମେ ଜାଣିଛନ୍ତି, ଟାଇମ୍ ତ ନାହିଁ। ବିଲୁଅ ମଙ୍ଗଳ ବିଭିନ୍ନ ଚିନ୍ତାମଣିଙ୍କ ଠାରୁ ଉପଦେଶ ପାଇଲା ପରେ, ଚେତନା ଜାଗ୍ରତ ହେଲା ପରେ ସେ ଈଶ୍ୱରଙ୍କ ଅନୁସନ୍ଧାନରେ ଯାଇଛନ୍ତି। ଗଲା ପରେ କିଛି ଦିନ ଭଲରେ ଚାଲିଲା, ପୁଣି ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଖିଲା ପରେ ପୁଣି ସେଇ ଲୋଭ, ସେଇ କାମ ପ୍ରବୃତ୍ତି ଜାଗ୍ରତ ହେଇଛି। ପ୍ରକୃତି ନୈବ ମୁଚ୍ୟତେ, କୋଉଠି ନା କୋଉଠି ସେଟା ସୁପ୍ତ ଅବସ୍ଥାରେ ଥାଏ। ଆମେ ଯଦି ତାକୁ ସାଧନା ନ କରିବା, ତାକୁ ଯଦି ସାଡ଼ା ଦେବା, ପୋଷଣ ଦେବା, ସେ ପୁଣି ଆମକୁ କାବୁ କରିକିରି ରଖିବ। ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମକୁ କାବୁ କରିକି ରଖିବ। ତେଣୁ ଆମେ ଯଦି ସେତିକକୁ ଯଦି ଆମେ କାବୁ କରିକିରି ନ ରଖିବା, ପୁଣି ଆମେ ପରିବର୍ତ୍ତିତ ହେଇଯିବା। ଯଥା ପୂର୍ବଂ ତଥା ପର। ଏଇଭଳି ହେଇଛି, ବିଭିନ୍ନ ଧର୍ମର ଉତ୍ପତ୍ତି ଘଟିଛି ଏଇଭଳି। ଲୋକଙ୍କର ଯୋଉଟା ଚଳଣିଟାକୁ ଅପଚଳଣି ଭିତର ଦେଇକିରି ସେ ପୁଣି ପରିବର୍ତ୍ତିତ ହେଇଛି, ପୁଣି ଧର୍ମ ଦେଇ ସମସ୍ତେ ପତିତ ହେଇଛନ୍ତି। ତେଣୁ ଆମର ଦରକାର ସେଇ ସାଧନାଟାକୁ ଜାରି ରଖିବା। ତ ଏଇଭଳି ଭାବେ କେମିତି, ମୁଁ ଏତେ ତ ସମୟ ନାହିଁ ମା। ଠାକୁରଙ୍କର ଗୋଟେ, ଆମର ଦେବୀ ସୂକ୍ତର ଗୋଟେ କଥାଟିଏ କହୁଛି, ମା ମାନଙ୍କ ପାଇଁ ଯାହା ପ୍ରଯୁଜ୍ୟ, ଜଗତଜନନୀ ଯୋଉଥିପାଇଁ ଆସିଥିଲେ ତାଙ୍କରି କଥା ଗୋଟେ କହୁଛି। ଦେବୀ ସୂକ୍ତର ଗୋଟେ କଥା, ବୋଧେ 145 ନମ୍ବର ବାଣୀ। ତୁମେ ସତୀ ହୋଇ ଉଠ, ତୁମେ ଲକ୍ଷ୍ମୀ ହୋଇ ଉଠ, ତୁମେ ଶ୍ୱଶୁର କୂଳର ସାମ୍ରାଜ୍ଞୀ ହେଇ ଉଠ। ତୁମ ନିକଟରେ ତୁମେ, ଦଶ ନିକଟରେ ତୁମେ, ଦେଶ ନିକଟରେ ତୁମେ, ଇଷ୍ଟଙ୍କ ନିକଟରେ ତୁମେ। ଏଇଭଳି ଠାକୁର ବାଣୀ ଦେଇଛନ୍ତି। କ'ଣ କହିଲେ? ତିନୋଟି କଥା। ତୁମେ ସତୀ ହୋଇ ଉଠ। ସତୀ କାହାକୁ କହିବା? ଏକ ଆସକ୍ତିରେ ଯାହାର ମନ ପୂର୍ଣ୍ଣ ସେ ସତୀ। ଆମର ବିଭିନ୍ନ ଆକର୍ଷଣ କରିବାକୁ ଆମ ଚତୁର୍ପାର୍ଶ୍ୱରେ ବିଭିନ୍ନ ଜିନିଷ ରହିଛି, କିନ୍ତୁ ମନଟାକୁ ଏକ ଆକର୍ଷଣରେ ରଖିବା, କେନ୍ଦ୍ରୀଭୂତ କରିବା, କନସେଣ୍ଟ୍ରିକ୍ ଜୀବନଯାପନ କରିବା, ବି କନସେଣ୍ଟ୍ରିକ୍। ଠାକୁର କହିଲେ, ସେ କନସେଣ୍ଟ୍ରିକ୍ କେମିତି ରଖିବା ନା ସେଇ ସାଧନା, ସେ ଆଦର୍ଶଙ୍କ ପାଖରେ ନୀତି ପ୍ରତି ମନଟାକୁ ଲଗେଇ ରଖିଲେ ଆମେ ଏକ ଆସକ୍ତିରେ ରହିପାରିବା। ନାରୀର ଏକ ଆସକ୍ତି କିଏ? ପ୍ରଥମେ ତାର ସ୍ୱାମୀ, ତାପରେ ତାଙ୍କର ଇଷ୍ଟ। ତେଣୁ ଠାକୁର କହୁଛନ୍ତି, ତୁମେ ସତୀ ହୋଇ ଉଠ, ତୁମେ ଲକ୍ଷ୍ମୀ ହୋଇ ଉଠ। ଲକ୍ଷ୍ମୀ ପୁଣି, ଲକ୍ଷ୍ମୀ ଅର୍ଥ କେମିତି? ଲକ୍ ଧାତୁରୁ ଆସିଛି। ଯିଏ ଲକ୍ଷ୍ୟ ରଖି ସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରନ୍ତି ସିଏ ଲକ୍ଷ୍ମୀ। ପୁଣି ଲକ୍ଷ୍ମୀ ମାନେ ଶ୍ରୀ, ପୁଣି ଲକ୍ଷ୍ମୀ ମାନେ ସେବା। ତେଣୁ ଏତେକ କଥା ଯିଏ କରନ୍ତି It's ସେ ଲକ୍ଷ୍ମୀ। finally done. 2 weeks later, multiple ତେଣୁ code ତୁମେ ଏତିକ iterations to ଯେତେବେଳେ keep track କରିବ, of a ତୁମେ separate Lakshmi chat ହେଇଯିବ। window, ଆମର and so that Sadhana all my ସେଇଠି ହେବା stream ଦରକାର। Let's see monitoring how to convert a ପୁଣି big କହୁଛନ୍ତି, 4K ତୁମେ video ଶ୍ୱଶୁର file into କୂଳରେ a normal ସାମ୍ରାଜ୍ଞୀ ହେଇ ଉଠ। ସାମ୍ରାଜ୍ଞୀ ମାନେ ରାଣୀ। ଶ୍ୱଶୁର କୂଳରେ ଖାଲି ନୁହଁ, ସ୍ୱାମୀଙ୍କ ପାଖରେ ରାଣୀ ତୁମେ, ଶ୍ୱଶୁର କୂଳରେ ସାମ୍ରାଜ୍ଞୀ ହେବ। ମା ସୁନ୍ଦର ଭାବେ ସ୍ୱାମୀଙ୍କୁ କେମିତି ସେବା କରାଯାଏ ବଡ଼ ମାଙ୍କ ଠାରୁ ଆମେ ଶିଖିଛନ୍ତି, ସେ କଥା କହିଲେ। କିନ୍ତୁ ଶ୍ୱଶୁର କୂଳରେ ସାମ୍ରାଜ୍ଞୀ କେଡ଼େ ବଡ଼ କଥା। ଆମେ ସବୁ କହିବା, ସବୁ ଭଜନ କୀର୍ତ୍ତନ ଆଲୋଚନା ସବୁ କରିବା, କିନ୍ତୁ କରିବା ବେଳକୁ, ସେବା ଦେଲା ବେଳକୁ, ଦେବା ନେବା ବେଳକୁ ଆମେ ସଂକୁଚିତ ହେଇଯିବା। ସଂସାରକୁ ଦେଖନ୍ତୁ, ନିଜକୁ ପର୍ଯ୍ୟାଲୋଚନା କରନ୍ତୁ। ଠାକୁର ଯେତେବେଳେ ଆସିଲେ, ବଡ଼ ମା ଆସିଲେ, କହିଲେ, ତୁମେ ଯେତେବେଳେ ଯିଏ ସାମ୍ରାଜ୍ଞୀ ହବ, ସେ ଜଣଙ୍କର ନୁହେଁ, ସେ ଜଣଙ୍କର ହୃଦୟର ଅଧୀଶ୍ୱରୀ ନୁହେଁ, ସେ ପରିବାରର ହୃଦୟର ଅଧୀଶ୍ୱରୀ। ତା ସହିତ ଗୋରୁ ବାଛୁରୀ, ତା ସହିତ ପଡ଼ା ପଡ଼ୋଶୀ, ତା ସହିତ ଗଛଲତା, ସମସ୍ତଙ୍କ କଥା ଯେମିତି ତାର ନଖ ଦର୍ପଣରେ ଥିବ, ସମସ୍ତଙ୍କ କଥା ଯେମିତି ସେ ବୁଝିପାରୁଥିବ, ତେବେ ସେ ସାମ୍ରାଜ୍ଞୀ, ଶ୍ୱଶୁର କୂଳର ସାମ୍ରାଜ୍ଞୀ। ଏଇ କଥା ଏଇଠି ଗୋଟେ କଥା ମନେ ପଡୁଛି। ଆମେ କ'ଣ କରନ୍ତି, ଛୋଟ ପିଲାଙ୍କୁ କ'ଣ ଶିଖାନ୍ତି? ଖାଲି "What is your name? What is your father's name? What is your mother's name?" ଆଉ ତା ପଛକୁ ଧୀରେ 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 ଲୁପ୍ତ ହେଇଯିବ। ଜେଜେମା କଥା ମନେ ପଡ଼ିନଥିବ। ଜେଜେଙ୍କ କଥା ମନ ନଥିବ, ଅଜାଙ୍କ କଥା ମନ ନଥିବ, ଦାଦା ଖୁଡ଼ି କଥା ମନ ନଥିବ, ଦେଠା ପୁତୁରା, ବଡ଼ ଭାଇ, ଭାଉଜ, ବଡ଼ ବୋଉ, ବଡ଼ ମା, ତାଙ୍କ କଥା ସେ ଶିଖିନଥିବ। ଆମେ ଖାଲି ଏଇ କଥାଟି ଶିଖଉ। ଠାକୁର ଗୋଟେ ବାଣୀ ଦେଇଛନ୍ତି ସୁନ୍ଦର, ପିତୃକୁଳର ଗାରିମା ছেলের কাছে ধরবি এমন, পিতৃকুଳର ଗାରିମା ছেলের কাছে ধরবি এমন, ফুল্ল হয় শিহরি উঠে, ବାସ୍ତବ হয় ଦକ୍ଷ ଚେତନ। ଶିଶୁ ପାଖରେ କ'ଣ କରିବ? ପିତୃକୁଳର ଗାରିମାଟାକୁ, ସମଗ୍ର ପିତୃକୁଳର ଗାରିମାଟାକୁ ତାକୁ ରଖିବ ତାଙ୍କ ଆଗରେ। ୟା ନୁହଁ କି ତୁମ ଦାଦା ମୋତେ ହଇରାଣ କଲେ, ତୁମ ବଡ଼ ବାପା ମୋତେ ଦେଲେନି, ମୁଁ ବହୁତ ହଇରାଣ ହେଇଛି, ତୋ ମା ଏମିତି ମୋତେ କରେ। ଏସବୁ କଲେ କ'ଣ ତାର ପିତୃକୁଳ, ତାର ପୂର୍ବପୁରୁଷଙ୍କ ପ୍ରତି କ'ଣ ଆସିବ ଜାଗ୍ରତ? ଯଦି ଏ ବା ପୂର୍ବପୁରୁଷଙ୍କର ଆଶୀର୍ବାଦ ମିଳିବନି, ସେ ପୁଅଟି ସେଇଭଳି ଭାବେ ହେଇ ଉଠିବନି। ତେଣୁ ପିତୃକୁଳର ଗାରିମାଟାକୁ ଧରିବାକୁ ପଡ଼ିବ। ତେଣୁ ଏଇଭଳି ଭାବେ ଶ୍ୱଶୁର କୂଳର ସାମ୍ରାଜ୍ଞୀ ହେବ। ତେଣୁ ଶ୍ୱଶୁର କୂଳର ସାମ୍ରାଜ୍ଞୀ ହେଲେ ହିଁ ଯାଇକି ଆମର ନାରୀତ୍ୱ ସାର୍ଥକ ହେବ। ତେଣୁ ଆସନ୍ତୁ ସେଇ ନାରୀ କୂଳକୁ ସାର୍ଥକ କରିବା, ଯେମିତି ଆମ ପୂର୍ବପୁରୁଷଗଣ ପୁଷ୍ପବୃଷ୍ଟି କରନ୍ତି, ଯେମିତି ପୂର୍ବପୁରୁଷଗଣ ଆଶୀର୍ବାଦ କରନ୍ତି, ତେବେ ଯାଇ ଆମର ଉନ୍ନତି। ଆମେ ନିଜକୁ ନିଜେ କହିଲେ ହେବନି। ନିଜକୁ ନିଜେ ଆମେ ଆଜି ଘର କରିଦେଲୁ, ଗାଡ଼ି କରିଦେଲୁ, ଗାଡ଼ି ଘୋଡ଼ା କରିଦେଲୁ, ଶାଢ଼ୀ ପିନ୍ଧିଲୁ, ଗହଣା ପିନ୍ଧିଲୁ, ସେଇଟା ସାର୍ଥକତା ନୁହେଁ। 5 ଜଣରେ ଯଦି ମୋତେ ଆଗରେ ନ ଥୋଇଲେ, 5 ଜଣ ଯଦି ମୋତେ ଆଦର ନ କଲେ, ମୋର ପରିବାର ଭିତରେ ଯଦି ମୋତେ ନ ଖୋଜିଲେ, ମୋ ଦେଠା କୁଆଡ଼େ ଗଲେ, ମୋ ଦେଠେଇ କୁଆଡ଼େ ଗଲେ, ମୋ ବଡ଼ ମା କୁଆଡ଼େ ଗଲେ, ମୋ ଖୁଡ଼ି କୁଆଡ଼େ ଗଲେ, ମୋ ଭାଉଜ କୁଆଡ଼େ ଗଲେ, ଯଦି କିଏ ନ ଖୋଜିଲେ, ମୋର ନାରୀତ୍ୱ ମସିଲିପ୍ତ। ବୈଶିଷ୍ଟ୍ୟ ହରା। ଅଷ୍ଟ ବୈଶିଷ୍ଟ୍ୟରୁ କୋଉଠି ବି ଯିବେନି ଗୋଟେ ବି। କେତେ ତ କଥା ରହିଛି ମା, ଆପଣମାନେ ସମସ୍ତେ ଜ୍ଞାନୀ, ଗୁଣୀ, ବୁଦ୍ଧିମତୀ। ତେଣୁ ସୀମିତ ଜ୍ଞାନରେ, ସୀମିତ ସମୟରେ ସେ ଅସୀମକ କଥା କହିବା ସମ୍ଭବ ନୁହେଁ। ତ ଯାହା ହଉ, ଏତିକି ଆପଣମାନେ ସୁଯୋଗ ଦେଇଛନ୍ତି, ଏଇ ମୋ ପାଇଁ ବହୁତ ବଡ଼। ଆଉ ଆପଣମାନେ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଆପଣଙ୍କର ନାରୀତ୍ୱ ଯେମିତି ଉଜ୍ଜଳି ଉଠୁ। ସମସ୍ତେ ଜଗତଜନନୀଙ୍କର ଅଂଶବିଶେଷ, ସମସ୍ତେ ଆହୁରି ଆହୁରି ଜଗତଜନନୀଙ୍କ ଭଳି ହେଇ ଉଠନ୍ତୁ। ନିଚ୍ଛକ ଭାବେ କାୟ, ମନ, ବାକ୍ୟରେ ସେ ତାଙ୍କରି ହେଇ ଉଠନ୍ତୁ। ହୃଦୟଟା ଯେମିତି, ମୋର ମନଟା ସେମିତି। ଦ୍ୱନ୍ଦ୍ୱୀ, ସ୍ପ୍ଲିଟେଡ୍ ପର୍ସନାଲିଟି ନୁହଁ, ବିଭକ୍ତିକୃତ ଆମର ବ୍ୟକ୍ତିତ୍ୱ ହବନି। ଯାହା ମୋର ଭିତରେ, ତାହା ମୋର ବାହାରେ, ଏଇଭଳି ଗୋଟେ ବ୍ୟକ୍ତିତ୍ୱ ସୃଷ୍ଟି କରିବା। ଆସନ୍ତୁ, ଠାକୁରଙ୍କ ପାଖରେ ଆପଣମାନଙ୍କର ସମସ୍ତଙ୍କର ସର୍ବବିଧ ମଙ୍ଗଳ ପ୍ରାର୍ଥନା କରି ମୋର ଏଇଠି ବକ୍ତବ୍ୟକୁ ରଖୁଛି। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।